ଦେବଗଡ଼ ଜିଲ୍ଲା ତିଲେଇବଣି ବ୍ଲକ ଝରାଗୋଗୁଆ ପଞ୍ଚାୟତ ଅନ୍ତର୍ଗତ ଦେଶିଙ୍କୁଳି ଗ୍ରାମରେ ଯାତାୟାତ ସମସ୍ୟା ଦିନକୁ ଦିନ ଗୁରୁତର ହେବାରେ ଲାଗିଛି। ଗ୍ରାମକୁ ସଂଯୋଗ କରୁଥିବା ସ୍ଥାୟୀ ପୋଲ ନିର୍ମାଣ ହୋଇନଥିବାରୁ ପ୍ରାୟ 60ରୁ 70 ପରିବାର ଦୀର୍ଘଦିନ ଧରି ଅସ୍ଥାୟୀ କାଠ ପୋଲ ଉପରେ ନିର୍ଭର କରି ଜୀବନକୁ ବାଜି ଲଗାଇ ଯାତାୟାତ କରୁଥିଲେ। ବର୍ତ୍ତମାନ ଲଗାଣ ବର୍ଷାରେ ସେହି କାଠ ପୋଲ ମଧ୍ୟ ଭାସି ଯାଇଥିବାରୁ ଗ୍ରାମବାସୀଙ୍କ ସମସ୍ୟା ଆହୁରି ବଢ଼ିଯାଇଛି। ଏହି ସମସ୍ୟାକୁ ନେଇ ଗ୍ରାମବାସୀ ବାରମ୍ବାର ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବା ସହ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିଲା। ଏହାପରେ ସମାଜସେବୀ ବିଶ୍ୱରଞ୍ଜନ ନାୟକ ଓ ନିଲେଶ ଅନିରୁଦ୍ଧ ନାୟକ ଦୁଇ ସ୍ୱେଚ୍ଛାସେବୀ ସାମାଜିକ ଗଣମାଧ୍ୟମ ଏକ୍ସ, ପୂର୍ବତନ ଟ୍ୱିଟର ମାଧ୍ୟମରେ ବିଭାଗୀୟ ଅଧିକାରୀମାନଙ୍କୁ ଟ୍ୟାଗ୍ କରି ଘଟଣା ସମ୍ପର୍କରେ ଅବଗତ କରାଇଥିଲେ। ଏହାପରେ ବିଭାଗୀୟ ଅଧିକାରୀ ଓ ପଞ୍ଚାୟତିରାଜ ମନ୍ତ୍ରୀ ଶ୍ରୀ ରବି ନାୟକ ଘଟଣାର ତଦନ୍ତ କରିଥିଲେ। ତଦନ୍ତ ପରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଗତ ନଭେମ୍ବର 2025ରେ ଦେଶିଙ୍କୁଳି ଗ୍ରାମର ରାସ୍ତା ଓ ପୋଲ ନିର୍ମାଣ ପାଇଁ 70 ଲକ୍ଷ ଟଙ୍କା ମଞ୍ଜୁର କରିଥିଲେ। ମାତ୍ର ଦୁଃଖର ବିଷୟ, ଅର୍ଥ ମଞ୍ଜୁର ହୋଇ ବହୁ ମାସ ବିତି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ପୋଲ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇନାହିଁ। ଏପରିକି ଲଗାଣ ବର୍ଷାରେ ଅସ୍ଥାୟୀ କାଠ ପୋଲ ମଧ୍ୟ ଭାସି ଯାଇଥିବାରୁ ଗ୍ରାମକୁ ଯାତାୟାତ ପ୍ରାୟ ବିଚ୍ଛିନ୍ନ ହୋଇପଡ଼ିଛି। ଛାତ୍ରଛାତ୍ରୀ, ଚାଷୀ, ବୃଦ୍ଧ, ଗର୍ଭବତୀ ମହିଳା ଓ ରୋଗୀମାନେ ସବୁଠାରୁ ଅଧିକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗ୍ରାମବାସୀଙ୍କ ଦାବି, ସରକାରଙ୍କ ଦ୍ୱାରା ଅର୍ଥ ମଞ୍ଜୁର ହୋଇସାରିଥିବାରୁ ଆଉ ବିଳମ୍ବ ନକରି ଶୀଘ୍ର ପୋଲ ଓ ରାସ୍ତା ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯାଉ। ଏହାଦ୍ୱାରା ଦୀର୍ଘଦିନର ଯାତାୟାତ ସମସ୍ୟାର ସ୍ଥାୟୀ ସମାଧାନ ହେବା ସହ ବର୍ଷା ଦିନରେ ଜନସାଧାରଣଙ୍କ ଜୀବନ ଓ ସୁରକ୍ଷା ସୁନିଶ୍ଚିତ ହୋଇପାରିବ। Bureau report.